ଆଗାମୀ ଦିନରେ ଜୀବନଜ୍ୟୋତି ସଂଗଠନ ତିନି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଭେଟି ତିହିଡ଼ି ବାସୀଙ୍କ ଦାବି ଉପସ୍ଥାପନ କରିବ ଯଦି ଦାବି ପୂରଣ ନ ହୁଏ ତେବେ ଗଣତାନ୍ତ୍ରିକ ଉପାୟରେ ଦାବି ହାସଲ ପାଇଁ ଉଦ୍ୟମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି ଜୀବନଜ୍ୟୋତି ସଂଗଠନର ସମ୍ପାଦକ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଆଭିମୁଖ୍ୟ ତିହିଡ଼ି ଗୋଟିଏ ନିର୍ବାଚନ ମଣ୍ଡଳୀ କରାଯାଉ ତିହିଡ଼ିର ଭିତ୍ତିଭୂମି ସବୁ ଥାଇକି ବି କାହିଁକି ତିହିଡ଼ିକୁ ଅବହେଳିତ କରାଯାଉଛି ଆମର ମୂଳ ଲକ୍ଷ୍ୟ ଏନ୍ଏସ୍ସିଟା କରାଯାଉ ଗୋଟେ କୋର୍ଟ ପ୍ରତିଷ୍ଠା କରାଯାଉ ଆଇବିର ପୁନରୁଦ୍ଧାର କରାଯାଉ ଗୋଟେ ବସ୍ଷ୍ଟାଣ୍ଡ କରାଯାଉ ଏମିତି ଆମର ଗୋଟିଏ ଯେମିତି ଶୌଚାଳୟ ତାର ଆମେ ଜନସାଧାରଣଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଭିତରେ ଆହ୍ୱାନ କରୁଛୁ ଏ ତିଆଡ଼ି ମାଟିର ଯେତେ ବୁଦ୍ଧିଜୀବୀ ଅଛନ୍ତି ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ